ନମସ୍କାର ଦର୍ଶକ, ପୁଣି ଥରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆନ୍ଦୋଳନକୁ ନେଇ ବର୍ତ୍ତମାନ ମୁହଁ ଖୋଲିଲେ ଆପଣମାନଙ୍କର ଅପା ଅଞ୍ଜଳି ପଟେଲ। ତେବେ ସରକାରଙ୍କ ଗୁମର ଖୋଲିବା ସହିତ ଆପଣମାନଙ୍କର ଦରମା ବୃଦ୍ଧି ନେଇ କିଛି ସଂକ୍ଷିପ୍ତ ବିବରଣୀ ଦେଇଛନ୍ତି ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ନିଶ୍ଚିତ ଦେଖିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କଲେକ୍ଟର, ଡିଏସ୍ଡବ୍ଲ୍ୟୁ ତାଙ୍କୁ ମେଲ୍ ଜରିଆରେ ଲେଟର ଦେଇଛନ୍ତି, ହାର୍ଡ଼ କପି ମଧ୍ୟ ଦେଇସାରିଛନ୍ତି। ପ୍ରଶାସନ କେବେ ଆନ୍ଦୋଳନ କର କହେ ନାହିଁ କିମ୍ବା ପରମିଶନ ଦିଏ ନାହିଁ। ଆପଣମାନେ ଜାଣିଥାନ୍ତୁ, ପ୍ରଶାସନରେ କାର୍ଯ୍ୟ କରୁଥିବା ଅଫିସର ସଦାବେଳେ ଆନ୍ଦୋଳନକୁ ରୋକିବାକୁ ଚେଷ୍ଟା କରନ୍ତି, ସରକାର ରୋକିବାକୁ ଚେଷ୍ଟା, କିନ୍ତୁ ଆମକୁ ମିଳେ କ'ଣ? ଆମେ ଯେବେ ବି ଆମେ ଆନ୍ଦୋଳନ କରୁଛୁ, କିଛି ପାଇଛୁ? ବିନା ଆନ୍ଦୋଳନରେ ସରକାର ତ ଆମକୁ କେବେ କିଛି ଦେଇନାହିଁ। ତେଣୁ ଆପଣମାନେ ନିଡର, ନିଃସଙ୍କୋଚ, ଭୟଭୀତ ନ ହେଇ ସମସ୍ତ ଆନ୍ଦୋଳନକୁ ଯାଆନ୍ତୁ ଏବଂ ଡିମାଣ୍ଡ ପେପରକୁ ଆପଣମାନେ ଦେଇକି ଆସନ୍ତୁ। ଯଦି କଲେକ୍ଟର ମହାଶୟ ଭଲ ଭାବୁଥିବେ, ନିଶ୍ଚିତ ଭାବରେ ସରକାରକୁ ରେକମେଣ୍ଡ କରିକି ସେ ଡିମାଣ୍ଡ ପେପରକୁ ପଠେଇବାର କଥା। ଯଦି ପ୍ରଶାସନ ଆମକୁ ରୋକୁଛନ୍ତି, ସେମାନେ ଆମର ପାଇଁ ଦରମା ପାଇଁ କାହିଁକି କ୍ଲେମ୍ କରୁନାହାନ୍ତି? ସେମାନେ କାହିଁକି ଆମର ସର୍ବନିମ୍ନ ମଜୁରୀ କ୍ଲେମ୍ କରୁନାହାନ୍ତି ଏବଂ ଦଉନାହାନ୍ତି? ଏଇ ଜିନିଷ ଗୁଡ଼ାକ ସରକାର ସାଙ୍ଗରେ ଆଇଏଏସ୍, ଓଏଏସ୍ ମାନେ ବସିକି, ଡାଇରେକ୍ଟର, ସଚିବ ମାନେ ବସିକି ଆଡ଼ଭାଇସ୍ ଦେଲା ପରେ ବଢ଼ିଥାଏ। କିନ୍ତୁ ଏମାନେ ତ କରିବେ ନାହିଁ। ଆମେ ଡିସେମ୍ବର 16 ତାରିଖ ଆନ୍ଦୋଳନ କରିକି ଆମେ ଆସିଥିଲୁ। ଆମେ ମଝିରେ ଆଲୋଚନା ପାଇଁ ମଧ୍ୟ ଯାଇଥିଲୁ। 2021ରୁ ରିଟାୟାର ହେଇଥିବା ଭଉଣୀମାନଙ୍କୁ କ'ଣ ରିଟାୟାରମେଣ୍ଟ ବେନିଫିଟ୍ ମିଳିଲାଣି? ସମସ୍ତ ବିଭାଗର ଦରମା ବଢ଼ୁଛି। ଇସ୍ତେହାରରେ ଅଙ୍ଗନବାଡ଼ି ୱାର୍କରଙ୍କର ଦରମା ବୃଦ୍ଧି ଲେଖିଥିବା ସତ୍ତ୍ୱେ ମଧ୍ୟ ଏବେ ପର୍ଯ୍ୟନ୍ତ ବୃଦ୍ଧି କ'ଣ ହେଇଛି? 2018ରୁ ଦରମା ବୃଦ୍ଧି କଲା ପରେ କ'ଣ କେନ୍ଦ୍ର ସରକାର ଜାଣିନାହାନ୍ତି ଯେ ଅଙ୍ଗନବାଡ଼ି ୱାର୍କର, ଆଶା ୱାର୍କର ଏମାନେ କାମ କରୁଛନ୍ତି ଗ୍ରାସ ରୁଟ୍ରେ, ତାଙ୍କୁ କିଛି ମୁଁ ମାନଦେୟ ଦିଏ? ଯଦି ସେ ଭାବୁନାହାନ୍ତି, ତାହେଲେ ଆମେ କାହିଁକି ଆନ୍ଦୋଳନରୁ ଓହରିବୁ ଆଉ ଭାବିବୁ? ନିଶ୍ଚିତ ଭାବରେ ଏ ଆନ୍ଦୋଳନ ହେବ। ମାଇକ୍ ବଜେଇବାକୁ ନଦେଲେ ନ ଦିଅନ୍ତୁ, ର୍ୟାଲି କରିବାକୁ ନଦେଲେ ନ ଦିଅନ୍ତୁ, ପ୍ରଶାସନ ପ୍ରଶାସନ ଜାଗାରେ ତାର କାର୍ଯ୍ୟ କରିବ। ଆପଣମାନେ ଆସୋସିଏସନ ତାର ଜାଗାରେ କାର୍ଯ୍ୟ ଆପଣମାନେ କରିବେ। ଆନ୍ଦୋଳନକୁ ଓହ୍ଲେଇବେ, ସେଣ୍ଟର ବନ୍ଦ କରିବେ, ଧାରଣା ଦିଅନ୍ତୁ କିମ୍ବା ରାଲି ଦେଇକି ବିନା ମାଇକରେ ବି ଭାଷଣବାଜି କରି କାଲି କଲେକ୍ଟରଙ୍କୁ ଡିମାଣ୍ଡ ପେପର ଦେଇକି କେନ୍ଦ୍ର ସରକାରଙ୍କୁ ଆପଣମାନେ ଆସିବେ।